ଜମିରେ ଜଳ ଯନ୍ତ୍ରଣା, ପାଇପ୍ ବିଛା ଯାଇଛି ହେଲେ ଆସୁନି ପାଣି, ବିନା ପାଣିରେ ଘରକୁ ଆସୁଛି ବିଲ୍, ପଦାରେ ପଡ଼ିଛି ଜଳ ସମ୍ପଦ ବିଭାଗର ବାସ୍ତବତା। ନାକୁ ମାତ୍ର ପାଣି ପାଇ ବିଛା ହୋଇ ରହିଥିଲେ ମଧ୍ୟ ଆସୁନାହିଁ ମୁନ୍ଦାଏ ପାଣି। ହେଲେ ମାସ ପୁରିଲେ ପାଣି ବଦଳରେ ଘରକୁ ଆସୁଛି ଲମ୍ବା ବିଲ୍। ଦୀର୍ଘ 23 ବର୍ଷ ହେବ ପ୍ରତ୍ୟେକ ମାସରେ ବିଲ୍ ଆସୁଥିବା ବେଳେ ଏବେ ମୁଣ୍ଡ ପିଛା ଦେୟ 50,000 ପାରି ହୋଇଥିବା ବେଳେ ସମସ୍ୟାର କିନ୍ତୁ ସମାଧାନ ହୋଇପାରୁନାହିଁ। ରାଜଧାନୀ IRC ଭିଲେଜ 5 ନମ୍ବର ଲେନ୍ରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରାୟ 50ରୁ ଉର୍ଦ୍ଧ ପରିବାର ଏବେ ଏହି ପାଣି ବିଲ୍କୁ ନେଇ ଦୁଶ୍ଚିନ୍ତାରେ ରହିଛନ୍ତି। ପୂର୍ବରୁ ଜଳ ଯୋଗାଣ କଥା PSD ବିଭାଗ ବୁଝୁଥିବା ବେଳେ ବର୍ତ୍ତମାନ ୱାଟକୋ ରାଜଧାନୀରେ ଜଳ ଯୋଗାଣ ସହିତ ସ୍ୱରେଜ ପରିଚାଳନା ମଧ୍ୟ ବୁଝୁଛି। ପାଣି ବିଲ୍ ସହିତ ସ୍ୱରେଜ ବିଲ୍ ମିଶିକରି ଆସିବା କାରଣରୁ ଏହି 50 ପରିବାର ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଯେତେବେଳେ PSD ପାଣି ପ୍ରଥମେ ଆସୁଥିଲା, ବହୁତ ଆସ୍ତେ ଆସୁଥିଲା, ଯାହା ବି ହେଉ ଆମେ ମ୍ୟାନେଜ୍ କରୁଥିଲୁ। 99 ପରଠୁ ଆମର ଆଉ ପାଣି ଆସିଲାନି, ତ ଆମେ ଡିସ୍କନେକ୍ସନ୍ ପାଇଁ ଆପ୍ଲିକେସନ୍ ଦେଲୁ, ସେମାନେ ରିସିଭ୍ କରିକି ଦେଲେ। ଆଉ ପାଣି ତ ନାହିଁ, କିନ୍ତୁ ବିଲ୍ ଆସି ଚାଲିଛି, ଆମର 50,000 ବିଲ୍ ପାରିଲାଣି। ପାଣି ଲାଇନ୍ ଆମର ଦରକାର ନାହିଁ, 30 ଜଣ ପାଣି ଲାଇନ୍ କାଟ, ସେ ପାଣି ଲାଇନ୍ କାଟିଦେଇଛନ୍ତି। ପାଣି ଲାଇନ୍ ଆମେ କଟେଇଛୁ, ଆପ୍ଲିକେସନ୍ ଦେଲୁ, କିନ୍ତୁ ପାଣି ବିଲ୍ ଆସୁଥିଲା। ଏବେ ଆଉ କ'ଣ ବିଲ୍ ଫିଲ୍ ନାହିଁ, କେବେଠୁ କ'ଣ ତାଙ୍କର ବିଲ୍ ମନ ଇଚ୍ଛା, ପାଣିର ଦେଖା ସାକ୍ଷାତ ନାହିଁ, ପାଣି ସାଙ୍ଗରେ ଆମର କିଛି କାରବାର ନାହିଁ। ମୂଳ ସମସ୍ୟାର ସମାଧାନ ହେଉନଥିବା ଫଳରେ ଡ୍ରେନେଜ୍ ବିଲ୍ ଦେବାକୁ ଏ ସମସ୍ତ ପରିବାର ସମସ୍ୟା ଭୋଗୁଛନ୍ତି। ଏ ନେଇ ୱାଟକୋ ନିକଟରେ ଅଭିଯୋଗ ହେଉଥିବା ବେଳେ କେବଳ ପ୍ରତିଶ୍ରୁତି ମିଳୁଛି। ସମସ୍ୟାର ସମାଧାନ ପରିବର୍ତ୍ତେ ମାସ ଶେଷକୁ ପୁଣି ଥରେ ଘରକୁ ଲମ୍ବା ଚଉଡ଼ା ବିଲ୍ ପଠାଉଛି ଜଳ ଯୋଗାଣ ସଂସ୍ଥା। ମୋ ପାଖରେ ବର୍ତ୍ତମାନ 8-10ଟା ଚିଠି ଅଛି, କିନ୍ତୁ ସବୁଟା ଦେଖେଇବ କି ମୁଁ କେତେଥର ଫଲୋଅପ୍ କରିଛି ରେଣ୍ଟ ଅଫିସରେ PSDର। ସେଥିରେ ଆପଣଙ୍କର ବିଲ୍ ସେମାନେ 2018 ବି ଗୋଟେ ଚିଠି ଅଛି, ସେମାନେ 2000 ଏତେ ଦିନ ପର୍ସୁ କଲା ପରେ 2018 ଜଣେ ଇନ୍ସପେକ୍ଟର ମ୍ୟାଡ଼ାମ୍କୁ ପଠେଇଲେ। ସେ ଦେଖିଲେ ଆକ୍ଚୁଆଲି ଆମର କିଛି ସିୱରେଜ୍ର ମାନେ ସମ୍ପର କିମ୍ବା ଆଉ କୌଣସି ପାଇପ୍ର କୌଣସି ଟ୍ରେସ୍ ନାହିଁ। ସେ ରିପୋର୍ଟ ଦେଲା ପରେ SDO ସାର୍ କହିଲେ କି ଠିକ୍ ଅଛି, ଏଇ ଡେଟ୍ରୁ ଆମେ ଆପଣଙ୍କୁ ଆଉ ଫର୍ଦର ଚାର୍ଜ କରିବୁ ନାହିଁ ପାଣି ବିଲ୍। କେବେ ଦୂର ହେବ ସମସ୍ୟା, କେବେ ଏହି 50 ପରିବାରଙ୍କ କଥା ଶୁଣିବେ ଜଳ ଯୋଗାଣ ସଂସ୍ଥା, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଜିତେନ୍ଦ୍ରଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।